ଖାଦ୍ୟ ନୁହେଁ ତ ବିଷ। ଇଏ କେମିତିକା ପୁଷ୍ଟିକର ଖାଦ୍ୟ? ପୋଡ଼ା ଅଣ୍ଡା ସାଙ୍ଗକୁ ପୋକ ସାଲୁବାଲୁ। ରୁଚିଲେ ଖାଅ, ନହେଲେ ନାହିଁ। ପାଖରେ ଥୁଆ ହୋଇଛି ବାଡ଼ି, ଆଉ ଖାଇଲା ବେଳେ ପହରା ଦେଉଛନ୍ତି ମ୍ୟାଡାମ। ସେଥିପାଇଁ ତ ଭୟରେ କାନ୍ଦୁଛନ୍ତି ଛାତ୍ରୀ। ଭୋକର ଜ୍ୱାଳାରେ କିଏ ଖାଉଛି ତ କିଏ ଫୋପାଡୁଛି। ଲାଗୁଛି ସତେ ଯେମିତି ହଷ୍ଟେଲ ଭିତରେ ଜେଲ୍ ଦଣ୍ଡ। ଇଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଡଙ୍ଗରିଗୁଡ଼ା ଇନ୍ଦ୍ରାବତୀ ଉଚ୍ଚ ବିଦ୍ୟାଳୟ ହଷ୍ଟେଲର ଦୃଶ୍ୟ। ଅନୁସୂଚିତ ଜାତି ଓ ଜନଜାତି ଅନ୍ତେବାସୀଙ୍କୁ ଦିଆଯାଉଛି ଏହି ଖାଦ୍ୟ। ଯିଏ ପ୍ରତିବାଦ କରୁଛି, ରାନ୍ଧୁଣିଆ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଥିବା ଅଭିଯୋଗ କରିଛନ୍ତି ଛାତ୍ରୀ।